ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ସମସ୍ତଙ୍କର ଏକ୍ଜାମ୍ର ପ୍ରିପାରେସନ୍ ମଧ୍ୟ ବହୁତ ହି ବଢ଼ିଆ ଚାଲିଥିବ। ତ ଯେମିତିକି ଆଜିର ଥମ୍ବନେଲ୍ରେ ଆପଣମାନେ ସମସ୍ତେ ଦେଖିସାରିଥିବେ କି ଆଜି ଆମେ ମାନେ କଥା ହେବା କି ଆପଣଙ୍କର ଯେଉଁ ଆନ୍ଧ୍ର ବିଏଡ଼୍ର ପାସ୍ ମାର୍କ କେତେ ରହୁଛି। ବହୁତ ପିଲାଙ୍କ ମନରେ କନଫ୍ୟୁଜନ୍ ରହୁଛି ଯେ ଆମେ ମିନିମମ୍ କେତେ ମାର୍କ ସ୍କୋର୍ କଲେ ଆମେ କ୍ୱାଲିଫାଇ ହେବା ବା ଆପଣଙ୍କର ପାସ୍ କରିବା। ଠିକ୍ ଅଛି, ଫାର୍ଷ୍ଟ ଥିଙ୍ଗ ମୁଁ ଆପଣମାନଙ୍କୁ କ୍ଲାରିଫାଏ କରିଦିଏ। ଦେଖନ୍ତୁ ପିଲାମାନେ, ଆପଣମାନେ ଯେହେତୁ ଗୋଟେ ଟିଚିଂ ପ୍ରଫେସନରେ ଯାଉଛନ୍ତି, ତ ଓନ୍ଲି ପାସ୍ ହେବା ଆପଣମାନଙ୍କ ଲକ୍ଷ୍ୟ ନୁହଁ, ହେବା ଉଚିତ କେବେ ବି ନୁହଁ। ଗୋଟେ ଟିଚର୍ ଆପଣମାନେ ହେବେ ଆଗକୁ, ସେଇ ଲାଇନ୍କୁ ଆପଣମାନେ ବାଛିଛନ୍ତି। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ଭଲ ପାଠ ପଢ଼ନ୍ତୁ, ଭଲ ନମ୍ବର ସ୍କୋର୍ କରିବାକୁ ମଧ୍ୟ ଟ୍ରାଏ କରନ୍ତୁ। ଠିକ୍ ଅଛି, ଯଦି ବା ଆପଣଙ୍କର ଯେହେତୁ ବହୁତ ଜଲ୍ଦି ନୋଟିସ୍ରେ ଆସିଯାଇଛି, କିଛି ପିଲା ପଢ଼ିନଥିବେ। ତେଣୁ ଯଦି ବି ଯେଉଁମାନଙ୍କ ମନରେ ଡାଉଟ୍ଟା ଯେ ମିନିମମ୍ କେତେ ମାର୍କ ରଖିଲେ ଆମେମାନେ ପାସ୍ ହେଇପାରିବା ଏକ୍ଜାମ୍ରେ, ମୁଁ ଆଜି ସେ ରିଗାର୍ଡ଼ିଂ ଭିଡ଼ିଓଟି ବନାଉଛି। ତ ଦେଖନ୍ତୁ, ସମସ୍ତେ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିବେ। ଆଉ କିଛି ପିଲା ଡାଉଟ୍ ଥିଲେ କି ଆମ ଟେଲିଗ୍ରାମ ଚ୍ୟାନେଲ୍ କେଉଁଠି କ'ଣ କଥା, ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣମାନେ ପାଇଯିବେ। ଆଉ ଯେଉଁମାନେ ବି ଆପଣଙ୍କର ମନେକର ବହୁତ ପିଲା ମେସେଜ୍ କରୁଛନ୍ତି ଆମମାନଙ୍କୁ କି ଆପଣ ନୋଟ୍ସ କେମିତି କ'ଣ ଦେଉଛନ୍ତି, କ'ଣ କଥା, ତ ଆପଣମାନେ ଯଦି ଆମ ଟେଲିଗ୍ରାମରେ ଅଛନ୍ତି, ଆମେ ଯାହା ନୋଟ୍ସ ବି ଦେଉଛୁ ଗୋଟେ ଅଧେ, ସେ ଜିନିଷକୁ ଆପଣମାନେ ଦେଖିପାରିବେ। ଯଦି ବି ଆପଣମାନଙ୍କର ମାନେ ପେଡ଼୍ ଦରକାର ଅଛି କି ପୁରା ସବୁ ବିଷୟର ନୋଟ୍ସ ଦରକାର ଅଛି, ଦେନ୍ ଆମକୁ ଆମ ହ୍ୱାଟ୍ସଅପ୍ ନମ୍ବର ଆପଣ ଦେଖିଥିବେ, ଆମର ଯେଉଁ ସର୍ଟସ୍ ଛଡ଼ା ହୁଏ, ସେଥିରେ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର ଅଛି ଆଣ୍ଡ ଆମେମାନେ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବୁ। ଯଦି ବି କାହାର ଦରକାର, ମୁଁ କାହାକୁ ରେକମେଣ୍ଡ କରିବିନି କି ଆପଣମାନେ ପରଚେସ୍ କରିକି ପଢ଼ନ୍ତୁ। ଆଉ ଯଦି ବି କାହାର ଦରକାର ଅତି ଏମର୍ଜେନ୍ସି, ଦେନ୍ ଆମକୁ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ପିଲାମାନେ, ଆପଣ ଆନ୍ଧ୍ର ବି ଏଡ଼୍ ରହୁଛି, ଆନ୍ଧ୍ର ବି ଏଡ଼୍ ହଉ କି ସେ ଆପଣଙ୍କର ଷ୍ଟେଟ୍ ବି ଏଡ଼୍ ହଉ କିମ୍ବା ଆପଣଙ୍କର କାଶ୍ମୀର ବି ଏଡ଼୍ ହଉ, ସମସ୍ତଙ୍କ ପାଇଁ ଭିଡ଼ିଓଟି ସେମ୍ ରହିବ। ଫାର୍ଷ୍ଟ ଥିଙ୍ଗ, ତ ଏଇ ଯେଉଁ ଆନ୍ଧ୍ର ବି ଏଡ଼୍ ରହୁଛି ଆପଣଙ୍କର, ଇଏ ଆପଣଙ୍କର 2 ଇୟର୍ ରହୁଛି। ଗୋଟେ ହେଉଛି ଫାର୍ଷ୍ଟ ଇୟର୍ ଆପଣ ଯେଉଁ ଏବେ ପଢ଼ୁଥିବେ, ଆଉ ଗୋଟେ ବର୍ଷ ଆପଣଙ୍କର ସେକେଣ୍ଡ ଇୟର୍। ଠିକ୍ ଅଛି, ତ ଏଇ ଯେଉଁ 2 ବର୍ଷ ଆପଣମାନେ ପାଠ ପଢ଼ିବେ, ଆପଣମାନଙ୍କୁ ଯେମିତି ଆପଣମାନେ ଜାଣିଥିବେ, ଫାର୍ଷ୍ଟ ଇୟର୍ରେ ଆପଣ ଯେଉଁ ଫାର୍ଷ୍ଟ ସେମିଷ୍ଟାର ଦେଉଛନ୍ତି, ସେଥିରେ ଆପଣଙ୍କର ଦୁଇଟା ସବଜେକ୍ଟ ରହୁଛି। ଠିକ୍ ଅଛି, ଦୁଇଟା ସବଜେକ୍ଟ କ'ଣ କ'ଣ ରହୁଛି, ମୁଁ ଆଗେ ଦେଖେଇ ଦିଏ ଆପଣମାନଙ୍କୁ। ଗୋଟେ ହେଉଛି ଆପଣଙ୍କ ମେନ୍ ସବଜେକ୍ଟ, ଆଉ ଗୋଟେ ଆପଣଙ୍କୁ ଅପସନାଲ୍ ଚୁଜ୍ କରିବା ପାଇଁ ଦିଆହେଉଛି। ମାନେ ଯେଉଁମାନେ ସାଇନ୍ସ ପିଲା, ତାଙ୍କ ପାଇଁ ଗୋଟେ ରହୁଛି ଆଉ ଯେଉଁମାନେ ଆର୍ଟ୍ସ ପିଲା, ତାଙ୍କ ପାଇଁ ଗୋଟେ ରହୁଛି। ସାଇନ୍ସ ପିଲାମାନଙ୍କ ପାଇଁ ଗୋଟେ, ଆର୍ଟ୍ସ ପିଲାମାନଙ୍କ ପାଇଁ ଗୋଟେ। ତ ତା ଭିତରୁ ଆମର ଯେଉଁ ରହୁଛି main subject, like philosophical foundation of education, ICT ଆଉ ଯେଉଁ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଯେଉଁଟା ରହୁଛି, ସେଇଟା ଆପଣଙ୍କର ଟୋଟାଲ୍ 100 ମାର୍କର ଆପଣଙ୍କର ଏକ୍ଜାମ୍ଟି ହେଉଛି। ମୁଁ ଏଠି ମେନସନ୍ କରିଦେଇଛି। ତ ଯେଉଁ 100 ମାର୍କଟି ଆପଣଙ୍କର ପରୀକ୍ଷାଟି ହେଉଛି, ତା ଭିତରୁ ଆପଣମାନେ ଯେଉଁ ଥିଓରି ଏକ୍ଜାମ୍ ଦେବା ପାଇଁ ଯିବେ, ଏଇଥର ଯେଉଁ ଯିବେ, ଯେଉଁମାନେ ଯିବେ ବା ଆଗକୁ ଯେଉଁମାନଙ୍କର ବି ଏକ୍ଜାମ୍ ଅଛି, ସେମାନଙ୍କର 80 ମାର୍କ। ଠିକ୍ ଅଛି, ସେମାନଙ୍କର 80 ମାର୍କର ସେମାନେ ଏକ୍ଜାମ୍ ଦେବେ। ୱିଥ୍ ତା ସହିତ ଯେଉଁ 100 ମାର୍କରୁ 80 ମାର୍କ ଗଲା, ଆପଣଙ୍କର ଆଉ 20 ମାର୍କ ରହିଲା ଆପଣଙ୍କର। ତ ସେଇ 20 ମାର୍କର ଆପଣମାନଙ୍କର ଯେଉଁ ଇଣ୍ଟରନାଲ୍ ମାର୍କଟା ଆପଣଙ୍କର ଏଡ଼୍ ହୁଏ, ବୁଝିପାରିଲେ? ସେଇଟା ଯେଉଁ ଇନଷ୍ଟିଟ୍ୟୁଟ୍ରେ ଆପଣ କରୁଛନ୍ତି ବା ଯେଉଁ କଲେଜରେ ଆପଣମାନେ କରୁଛନ୍ତି ଆନ୍ଧ୍ରରେ, ତ ସେ ଆପଣଙ୍କୁ ସେ ମାର୍କଟି ଆପଣଙ୍କୁ ପ୍ରୋଭାଇଡ଼ କରିବ। ତ ମ୍ୟାକ୍ସିମମ୍ କ'ଣ ହୁଏ, ମୁଁ କହିଦେଉଛି କେମିତି କ'ଣ ମାର୍କ ଦିଆଯାଏ ଯେ ମ୍ୟାକ୍ସିମମ୍ କ୍ଷେତ୍ରରେ ଏଇ ଜିନିଷଟା ହୁଏ ଯେ ତ ଇନଷ୍ଟିଟ୍ୟୁଟ୍ ଥ୍ରୋରେ ଗଲେ ଆପଣଙ୍କର ଟିକେ ଚିହ୍ନା ଥାଏ, ତ ସେ ଏଜେଣ୍ଟ ମାନେ କ'ଣ କରିଦିଅନ୍ତି, କଥା କହିକି ଆପଣଙ୍କୁ 20ରୁ 18ରୁ 19 ଆପଣଙ୍କୁ ମିନିମମ୍ ମିଳିଯାଏ। ସବୁ ପିଲାମାନଙ୍କ କଥା କହୁଛି, ମ୍ୟାକ୍ସିମମ୍ ହୁଏ ଏଇ କଥା। ତ ଆଉ ଯେଉଁ ରହିଲା ଆପଣଙ୍କର 80 ମାର୍କ, ସେ 80 ମାର୍କରୁ ଆପଣମାନେ ଯଦି ମାନେ 25 ନମ୍ବର ରଖୁଛନ୍ତି, ଦେନ୍ ଆପଣଙ୍କର ଟୋଟାଲ୍ ଆପଣଙ୍କର ହେଇଯାଉଛି ମିଶିକି 18 ପ୍ଲସ୍ ସେ 25, ତ ଆପଣଙ୍କର ଟୋଟାଲ୍ ହେଇଯିବ ଆପଣଙ୍କର 43 ହେଉଛି, 25 ପ୍ଲସ୍ ଯେଉଁ 18। କିନ୍ତୁ ଆପଣ ମନେ ରଖିଥାନ୍ତୁ, ଆପଣଙ୍କର ଯେଉଁ ପାସ୍ ମାର୍କଟି ରହୁଛି, ଆପଣଙ୍କର ଯେଉଁ ପାସ୍ ମାର୍କଟି ଆପଣଙ୍କର ରହୁଛି, ସେଇଟା ଆପଣଙ୍କର କେତେ ରହୁଛି ପିଲାମାନେ ନା ସେଇଟା ଆପଣଙ୍କର 32 ରହୁଛି ଟୋଟାଲ୍ 100ରୁ ଆପଣଙ୍କର ପାସ୍ ମାର୍କଟି। ମୁଁ ଆପଣମାନଙ୍କୁ କହୁଛି କି ଆପଣମାନେ 32କୁ ଧରିକି ଚାଲନ୍ତୁନି, ନହେଲେ ଆପଣଙ୍କର ମାର୍କଟି କମିଯିବ, ରିଡ୍ୟୁସ୍ ହେଇଯିବ। ତ ଆପଣମାନେ ଅଧିକ ଟାର୍ଗେଟ୍ କରିଥିଲେ ହିଁ ଆପଣଙ୍କର ଧର ହଁ 32 ରହିଲେ ବି ଆପଣମାନେ ପାସ୍ ହେଇଯିବେ, ବୁଝିପାରିଲେ? ଏଇ ଜିନିଷଟା ମନରୁ କ୍ଲିଅର୍ କରିଦିଅନ୍ତୁ। ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଚାହେଁ, ଯେଉଁ ଆପଣମାନେ 100ରୁ ମୁଁ କହିଲି ଯେ 100ରୁ ଆପଣମାନଙ୍କୁ କେତେ ରଖିବା ପାଇଁ ପଡ଼ିବ ନା ଯେଉଁ ଆପଣମାନେ 100ରୁ 32 ଆପଣଙ୍କର ମିନିମମ୍ ପାସ୍ ମାର୍କ ରହୁଛି। କିନ୍ତୁ ମନେ ରଖିଥିବେ ଗୋଟେ କଥା, ଯେଉଁ ଆପଣମାନେ ଏବେ ଆପ୍ଲାଏ କରିବେ ଆପଣଙ୍କର OSSTET। କିମ୍ବା ଆପଣଙ୍କର OTET 2 ଯାହା ବି, କିମ୍ବା CTET, mainly central ଲେବୁଲ୍ ଯେଉଁ ସବୁ ଆପଣମାନେ ଦେବେ, ସେସବୁ ପାଇଁ ଆପଣଙ୍କୁ ସିଏ ମାଗୁଛି ମିନିମମ୍ ଆପଣଙ୍କର 50% ରଖିଥିବା ଦରକାର ବି.ଏଡ଼୍ ଏକ୍ଜାମ୍ରେ, 2 ବର୍ଷର ମିଶେଇକି, ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ମିଶେଇକି ଆପଣଙ୍କର 2 ବର୍ଷର 50 ମାର୍କ ମିନିମମ୍ ହେଉଥିବା ଦରକାର। ତ ଆପଣମାନେ ଯଦି କହିବେ, ନାହିଁ, ମୁଁ ଖାଲି ପାସ୍ ମାର୍କ ରଖିବି, 32% ରଖିଦେଲେ ଆପଣ ତ ପାସ୍ ହେଇଯିବେ, କିନ୍ତୁ ଲାଭ କିଛି ନାହିଁ। ଆପଣ ସେ ଦିଗରେ ଯାଉଛନ୍ତି ମାନେ ନିଶ୍ଚିତ ଭାବେ ଭଲ ସ୍କୋର୍ କରିବା ପାଇଁ ଟ୍ରାଏ କରିବେ। ଠିକ୍ ଅଛି, କନଫ୍ୟୁଜ୍ଟା କ୍ଲିଅର୍ ହେଇଯାଇଥିବ। ନେକ୍ସଟ ଆପଣଙ୍କର ଯେଉଁ ରହୁଛି, କ'ଣ ରହୁଛି ନା, ଯେଉଁ ଆପଣଙ୍କ 50 ମାର୍କ ମୁଁ କହିଲି, ଆପଣ ଫ୍ୟୁଚର୍ ପାଇଁ ସେଇଟା ଆପଣଙ୍କର କାମ ଦେବ। ଠିକ୍ ଅଛି। ଦେନ୍ ଆପଣଙ୍କର ଯେଉଁ ଅପସନାଲ୍ ସବଜେକ୍ଟ ରହୁଛି 40 ଗୋଟେ, ଆଉ ଗୋଟେ ହେଉଛି 10, ଯେଉଁଟାକି ଥିଓରି ରହୁଛି 40 ମାର୍କର। ଥିଓରି ରହୁଛି ଆପଣ 40 ମାର୍କର ଆଉ 10 ମାର୍କ ରହୁଛି ଆପଣଙ୍କ ଇଣ୍ଟରନାଲ୍ ମାର୍କ। ଟୋଟାଲ୍ 50 ମାର୍କର ଆପଣଙ୍କର ଏକ୍ଜାମ୍ଟି ହେଉଛି। ତ ଆର୍ଟ୍ସ ପିଲାମାନେ କ'ଣ କ'ଣ ଦେଉଛନ୍ତି? ସୋସିଆଲ୍ ସାଇନ୍ସ, ଇଂଲିଶ, ଆଉ ସାଇନ୍ସ ପିଲାମାନେ ଫିଜିକାଲ୍ ସାଇନ୍ସ ଆଉ ବାୟୋଲୋଜିକାଲ୍ ସାଇନ୍ସ, ମୁଁ କହିଥିଲି। ତ ଏଇ ଯେଉଁ ଆପଣଙ୍କର 10 ମାର୍କରୁ ଆପଣଙ୍କୁ ତ ମିନିମମ୍ ଜାଣିଥିବେ ମିଳିଯାଏ 7, 8 ଏମିତି ଆପଣଙ୍କୁ ମିଳିଯାଏ, ବୁଝିହେଲା? ତେଣୁ ଏ 7, 8 ପିଲାମାନେ ପାଇଗଲେ, ଆଉ କେତେ ମାର୍କ ରଖିଲେ ଏମାନେ ପାସ୍ ହେବେ ନା? ଆପଣ ଯଦି 40ରୁ 12, 13 ବି ଟାର୍ଗେଟ୍ କରୁଛନ୍ତି, ଭାବି ଦିଅନ୍ତୁ ଆପଣଙ୍କୁ 50ରୁ କେତେ ଆଣିବାର ଅଛି। ଯଦି ସେଠି 32 ଆଣିବାର ଥିଲା, 16 ଆଣିବାର ଅଛି। ତ 16 ତ ଆମେ ଏମିତିରେ ବି ଏଠି 8 ପାଇଗଲେ, ଏଠି 8 ରଖିଦେଲେ ହେଇଯିବ। କିନ୍ତୁ ଆପଣ ଟାର୍ଗେଟ୍ କରନ୍ତୁ କି ଏଠି 12 କିମ୍ବା 13 ଥିଓରିରୁ, ଏ ଯେଉଁ ଥିଓରି କଥା କହୁଛି, 12, 13 କିମ୍ବା 15 ଯାଏଁ ବି ଯଦି ମାନେ ଆପଣମାନେ ମିନିମମ୍ ବି ନେଇ ଆସୁଛନ୍ତି, ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଲେଖିଲେ ଆପଣମାନେ 15 ମାର୍କ ପାଇବେ, ଭାବନ୍ତୁ। ଆଉ ତାଠୁ କ'ଣ ସୁବିଧାର କଥା କିଛି ଅଛି? କିଛି ନାହିଁ। ତ ଏ ପ୍ରାକ୍ଟିକାଲର ସୁବିଧା ହେଉଛି ଏଇଟା ଯେ ଆପଣମାନେ ଯେଉଁ ଇଣ୍ଟରନାଲ୍ ମାର୍କରୁ ମାର୍କଟା ଫେଚିଂ କରିଦେଲେ, ତାପରେ ଯେଉଁ ଆପଣଙ୍କୁ ରହିଲା ନା, ଆପଣ ଦୁଇଟା ବି ଲଙ୍ଗ କ୍ୱେଶ୍ଚନ୍ ଲେଖିଲେ ପାସ୍ ହେଉଛନ୍ତି। ତ ସେ ଟେନସନ୍ରେ ରୁହନ୍ତୁନି। ମୁଁ ଏଇଟା ମୁଁ କ୍ଲିଅର୍ କରିଦେବା ପାଇଁ ଚାହେଁ ଯେ କିଛି ପିଲା ବହୁତ ଟେନସନ୍ ହେଇଯାଉଛନ୍ତି, ଖାଇବା ପିଇବା ଭୁଲି ଯାଉଛନ୍ତି। ସେମିତି କରନ୍ତୁନି। ଯଦି ବି ଆପଣମାନେ ପାଠ ପଢ଼ିନାହାନ୍ତି, ପଢ଼ନ୍ତୁ। ଯାହା ହେବ ହେବ। କିଛିଟା କ୍ୱେଶ୍ଚନ୍କୁ ଏମିତି ମୁହଁରେ ରଖିକି ଯାଆନ୍ତୁ, ଯେମିତିକି କିଛି ବି ପଢ଼ିଲେ ସେ ଜିନିଷଟାକୁ ଲେଖିକି ଆସିବେ। ଆଉ ଟ୍ରାଏ କରିବେ ଖାତାଟିକୁ ଫୁଲ୍ କରିବା ପାଇଁ, ଯାହାଦ୍ୱାରା ଆପଣଙ୍କର ମାର୍କ କେହି କାଟିପାରିବେନି। ଦୁଇଟା ପେଜ୍ ହେଉଛି, ଦୁଇଟା ପେଜ୍ରେ ଆପଣ ଖାତା ଫୁଲ୍ କରିବେ, ଡାଇଗ୍ରାମ୍ ଲେଖିବେ। ସବୁ ଭିଡ଼ିଓରେ ମୁଁ କହୁଛି କି ଡାଇଗ୍ରାମ୍ କମ୍ପଲସରି କରିକି ଆସିବେ। ଆସିକି ଏକ୍ଜାମ୍ ଦେଇ ସାରିଲା ପରେ ଆମକୁ ଆସି କମେଣ୍ଟରେ ଜଣେଇବେ କି ଡାଇଗ୍ରାମଟା ଆପଣଙ୍କର କାମ ଦେଲା ନା ନାହିଁ। ଠିକ୍ ଅଛି, ତ ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ସମସ୍ତଙ୍କୁ ମାନେ ଆମ ଭିଡ଼ିଓଟି ଭଲ ଲାଗିଥିବ। ସମସ୍ତେ ଲାଷ୍ଟ ଯାଏଁ ଯଦି ଦେଖିଥିବେ ଏତେ ଯାଏଁ, ତ ଅବଭିୟସଲି ସମସ୍ତଙ୍କୁ ଭଲ ଲାଗୁଥିବ, ସେଥିପାଇଁ ଦେଖୁଛନ୍ତି। ଆଉ ଆମ ଚ୍ୟାନେଲକୁ ତ ମୁଁ କହିଥିଲି ଅଲରେଡ଼ି, ଯେଉଁମାନେ ସବସ୍କ୍ରାଇବ୍ କରିବା ସହିତ ମୋର ଯେଉଁ ନିଜ ନିଜ ସାଙ୍ଗସାଥି ଯେଉଁମାନେ ବି ବି.ଏଡ଼୍ କରୁଛନ୍ତି, ତାଙ୍କ ସହିତ ଟିକେ ସେୟାର କଲେ ଆମେ ମୋଟିଭେସନ୍ ପାଇବୁ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଆଉ ଠିକ୍ ଅଛି, ନିଜ ନିଜର ଏକ୍ଜାମ୍ ପ୍ରିପାରେସନ୍କୁ ଏମିତି ଷ୍ଟ୍ରଙ୍ଗ କରନ୍ତୁ। ଧନ୍ୟବାଦ।